ବୟସ ଆସି ହେଲାଣି 55 ହେଲେ ଯୁବତୀ ସମୟରେ ଯେମିତି କାମ କରୁଥିଲେ ଏବେ ବି ସେମିତି କାମ କରି ଚାଲିଛନ୍ତି ଶାନ୍ତି ଦେବୀ। ପୁରୁଷଙ୍କ ଭଳି ସଜାଡ଼ୁଛନ୍ତି ଟ୍ରକ୍, ସାଜିଛନ୍ତି ଟ୍ରକ୍ ମେକାନିକ୍। ଭାରତରେ ପ୍ରଥମ ମହିଳା ଟ୍ରକ୍ ମେକାନିକ୍ ଭାବେ ଶାନ୍ତି ଦେବୀ ଅନେକ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନୂଆଦିଲ୍ଲୀ ସଞ୍ଜୟ ଗାନ୍ଧୀ ନଗରରେ ଅଛି ଶାନ୍ତି ଦେବୀ ଓ ତାଙ୍କ ସ୍ୱାମୀ ରାମ ବାହାଦୁରଙ୍କ ଟ୍ରକ୍ ଗ୍ୟାରେଜ। ସେହି ଗ୍ୟାରେଜରେ ଶାନ୍ତି ଦେବୀ ପଙ୍କଚର ହୋଇଥିବା ଟ୍ରକ୍ ଟାୟାର ମରାମତି କରନ୍ତି। ଟ୍ରକ୍ର ଅନ୍ୟାନ୍ୟ ପାର୍ଟସ୍ ଖରାପ ହୋଇଥିଲେ ତାଙ୍କୁ ବି କଠିନ ପରିଶ୍ରମ କରି ସଜାଡ଼ି ଦିଅନ୍ତି। ସେ ଟ୍ରକ୍ ସଜାଡ଼ୁଥିବା ଦେଖି ବାଟରେ ଯାଉଥିବା ଲୋକେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ମାତ୍ର ଶାନ୍ତି ଦେବୀ ନିଷ୍ଠାପର ସହ କାମ କରି ଚାଲିଥାନ୍ତି। ସେ କହନ୍ତି, ମୁଁ ଟ୍ରକ୍ରୁ ଟାୟାର କାଢ଼ି ତାଙ୍କୁ ସଜାଡ଼ୁଥିବାର ଦେଖି ଲୋକେ ମୋତେ ଆଶ୍ଚର୍ଯ୍ୟ ହୋଇଥାନ୍ତି। କିନ୍ତୁ ମୋ ପାଖରେ କାମରେ ବାଚ୍ୟ ବିଚାର ନଥାଏ। ଏହି କାମଟି କେବଳ ପୁରୁଷ ହିଁ କରିବେ, ନାରୀ କରିପାରିବେ ନାହିଁ ଏ ଭାବନା ମୋର ନାହିଁ। ମୋ ହୃଦୟ ଯାହା ଚାହେଁ ମୁଁ ସେଇଆ ହିଁ କରିଥାଏ। ସ୍ୱାମୀ ରାମ ବାହାଦୁରଙ୍କ ସହ ମିଶି ଗ୍ୟାରେଜ ଚଲାନ୍ତି ଶାନ୍ତି ଦେବୀ ଓ ତା ସହିତ କରନ୍ତି ଘରର ଯାବତୀୟ କାମ। ରୋଷେଇ କରିବା ସହ ସ୍ୱାମୀ ଛୁଆ ପିଲାଙ୍କ ଯତ୍ନ ବି ନିଅନ୍ତି। ସେ କହନ୍ତି, ଦିନସାରା ଅନେକ ଟ୍ରକ୍ ଟାୟାର ପଙ୍କଚର ମାରିବାକୁ ପଡ଼େ। ଏଠାରେ ମୋତେ ପ୍ରବଳ ପରିଶ୍ରମ କରିବାକୁ ପଡ଼େ। ଗ୍ୟାରେଜରୁ କାମ ସାରିଯାଇ ମୋର ଘର ରନ୍ଧାବଢ଼ା କରି ସମସ୍ତଙ୍କୁ ଖାଇବାକୁ ଦିଏ। ଏଥିରେ ମୋତେ ଆଉ କଷ୍ଟ ଲାଗେ ନାହିଁ।